ତମ ସାଧିକା ହେବାର ତମେ ମୋ ହୃଦୟ ରାଜ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ନେଇସାରିଛ। नहीं बाबू आपण मरुभूमिर मरीचिका उपरे चलुचंती ନାଇଁ ବାପା, ସେ ମରିଚିକାରେ ମୋ ଜଣାର ସନ୍ଧାନ ପାଇସାରିଛି। ସତ ରାଧା, ତମେ ମୋ ଜୀବନ, ତମେ ମୋ ସ୍ପନ୍ଦନ। ଆରେ ରାଧା, ତମେ କ'ଣ ମୋର ସୁନା ବଇଟା? आपण कधी जाने ना ए प्रेम अधिकार तम परी गोटे लक्ष्मण रेखा ନାଇଁ ବାପା, ସେ ଲକ୍ଷ୍ମଣ ରେଖାକୁ ଆମେ ଫେରିଦେବା। ଦରକାର ପଡ଼ିଲେ ଇତିହାସ କିମ୍ବଦନ୍ତୀ ପାଲଟି